କାର୍ଯ୍ୟକ୍ରମରେ ପହଞ୍ଚି ପାରୁନି ବିକାଶ, କେବଳ ସ୍ଲୋଗାନରେ ରହିଯାଇଛି ରାଜ୍ୟ ସରକାର କହୁଥିବା ବିକାଶର କଥା। ଏହି ଭିଜୁଆଲ ହିଁ ବୟାନ କରୁଛି ଦୁର୍ଗମବାସୀଙ୍କ ଦୁର୍ଦ୍ଦଶାର କାହାଣୀ। ଆମେ କହୁଛୁ ରାୟଗଡ଼ା ଗୁଣୁପୁର ବ୍ଲକ ତାଲଗୁଡ଼ ଗାଁର କଥା। ଗୁଣୁପୁର ସହର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ଏହି ଗାଁ, ଆଉ ଏହି ଗାଁରେ ରୁହନ୍ତି ଆଦିମ ଜନଜାତି ପରିବାର। କିନ୍ତୁ ଗାଁକୁ ଆଜି ଯାଏଁ ପହଞ୍ଚି ପାରିନି ମୌଳିକ ସୁବିଧା। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଏହି ଗାଁରେ, କିନ୍ତୁ ଗାଁକୁ ଯିବାକୁ କରିବାକୁ ପଡ଼ିଥିଲା ଅନେକ କସରତ। ରାସ୍ତା ନଥିବାରୁ ପଥୁରିଆ ଓ ମାଟି ରାସ୍ତା ଦେଇ ଯିବାକୁ ପଡ଼ୁଛି। ସ୍କୁଲ କ'ଣ ତାହା ଏହି ଗାଁର ପିଲାମାନେ ଜାଣନ୍ତି ନାହିଁ। ସେହିପରି ଦେହ ଅସୁସ୍ଥ ହେଲେ ଏମାନଙ୍କ ପାଇଁ ଆସେନି ଆମ୍ବୁଲାନ୍ସ, କେତେବେଳେ ଖଟିଆରେ ବୁହା ହୋଇ ମେଡିକାଲ ଯାଆନ୍ତି, ତ ଆଉ କେତେବେଳେ ଦେଶୀ ଚିକିତ୍ସାକୁ ଭରସା କରି ରହିବାକୁ ପଡ଼େ। ଗାଁରେ କାହାରିକୁ ମିଳିନି ଆବାସ ଘର। ଆଜ୍ଞା, ଆମେ ବି ରାସ୍ତା ପାଇଁ ବହୁତ ଥର ସବ୍ କଲେକ୍ଟର ଅଫିସ ଯାଇଛୁ, ବିଡ଼ିଓ ପାଖକୁ ଯାଇଛୁ, ବ୍ଲକକୁ ଯାଇଛୁ, ରାସ୍ତା ପାଇଁ ବୋଲିକି ବହୁତ ଗାଁ ଲୋକମାନେ ଏକାଠି ହେଇକି ସେଠି ଯାଇକି ଆମେ ସବ୍ କଲେକ୍ଟର ଅଫିସକୁ ଯାଇକି ଇନକ୍ୱାରି କଲେ ମଧ୍ୟ ଆମମାନଙ୍କର ରାସ୍ତା ପାଇଁ କୌଣସି ଉପକାର ଦେଲେ ନାହିଁ ବା ସାହାଯ୍ୟ କଲେ ନାହିଁ। ଆଜ୍ଞା ଶୁଣନ୍ତୁ, ଆଜ୍ଞା ଆମର କଥା ଟିକେ ଆମର ପୁରୁଣା ଆମର ଅସୁବିଧାକୁ ଦାବି କରୁଛୁ। ଆଜ୍ଞା, ରାସ୍ତା ତାରବେଲରୁ ଆମର ତାଲଗୁଡ଼ ଗ୍ରାମ ହେଉଛି 5 କିଲୋମିଟର, 5 କିଲୋମିଟରରୁ ଆଜ୍ଞା 2 କିଲୋମିଟର କରିବାକୁ ସେମାନେ ରାଜ୍ୟ ହେଉଛନ୍ତି, ହେଲେ 3 କିଲୋମିଟରଟା ପେଣ୍ଡିଂ ରହିଯାଇଛି। ଆଜ୍ଞା, ରାସ୍ତା ଗୁଡ଼ାକ କିଛି ନାହିଁ, ଆଉ ସବ୍ କଲେକ୍ଟର ତରେ ଆସିଲେ ଆଉ ଯାହା ଅବସ୍ଥା ସବୁ ଦେଖିକି ପଳେଇଲେନି, ଯାହା ଅସୁବିଧା ଆମେ ଉଜ୍ଜଳ କରିବି ବୋଲିକି ସାର୍ଙ୍କୁ କହିକି ପଳେଇଲେନି। ମାତ୍ର ଏବେ 2 ବର୍ଷ ଖଣ୍ଡେ ହେଇଛି, ଏବେ ବି ଆଉ କିଛି କାମ କରୁନାହାନ୍ତି। ଖାଲି ଏତିକିରେ ସରିନି ସମସ୍ୟା, ପିଇବା ପାଣି ପାଇଁ ମଧ୍ୟ ଏଠାରେ ସଂଘର୍ଷ କରିବାକୁ ପଡ଼େ। ଟ୍ୟାପ୍ କିମ୍ବା ନଳକୂପ ନଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଏହି ଜନଜାତି ପରିବାର। ସେହିପରି ବିଜୁଳି ମଧ୍ୟ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ଗାଁକୁ ରାସ୍ତା ହୋଇପାରିଲେ ଅନେକ ସମସ୍ୟାର ସମାଧାନର ବାଟ ଫିଟିପାରନ୍ତା, ତେଣୁ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆମର ଗାଁର ଅସୁବିଧା ପାଇଁ କେତେଥର ସରକାରଙ୍କୁ ଜଣାଇଲୁ, ବ୍ଲକକୁ ଜଣାଇଲୁ, ବିଡିଓକୁ ଜଣାଇଲୁ, ସାବ୍ କଲେକ୍ଟରକୁ ଜଣାଇଲୁ, କଲେକ୍ଟରକୁ ଜଣାଇଲୁ, ଏବେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରୁନାହାନ୍ତି ଆମ ଗାଁ ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଇଲେକ୍ଟ୍ରି ବି ଦେଉନାହାନ୍ତି କି କ'ଣ ହେଲେ ବି ବ୍ୟବସ୍ଥା କରୁନାହାନ୍ତି ଆମ ଗ୍ରାମ ପାଇଁ। ଦୁର୍ଗମ ଅଞ୍ଚଳ ପାଇଁ ଅନେକ ଯୋଜନା ହେଉଥିବା ବେଳେ ଏହି ଗାଁ ପ୍ରତି କାହିଁକି ଏତେ ଅବହେଳା? କେବେ ଏହି ଜନଜାତିଙ୍କ ଉପରେ ପଡ଼ିବ ସରକାରଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ଦୁର୍ଗମ ତାଲଗୁଡ଼ ଗ୍ରାମର ରାସ୍ତା ସମସ୍ୟା ସମ୍ପର୍କରେ ଆମେ ଗୁଣୁପୁର ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ସହିତ ଆଲୋଚନା କରିଥିଲୁ। ତେବେ RD ବିଭାଗକୁ ଯେତିକି ଦାୟିତ୍ୱ ଦିଆଯାଇଛି ସେତିକି ସେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏବଂ ଏହି ଗ୍ରାମକୁ 2 ଆଡ଼ୁ ସଂଯୋଗ କରିବା ନିମନ୍ତେ ଏକ ପ୍ରସ୍ତାବ ଜିଲ୍ଲାପାଳଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯାଇଛି। ଜିଲ୍ଲାପାଳଙ୍କ ଠାରୁ ଅନୁମୋଦନ ହୋଇ ଆସିବା ପରେ ତୁରନ୍ତ ଉକ୍ତ ଗ୍ରାମକୁ ପକ୍କା ସଡ଼କ ନିର୍ମାଣ କରାଯିବ ବୋଲି ଯାହା ବିଭାଗ ତରଫରୁ ସୂଚନା ମିଳିଛି। ତେବେ କେବେ ନିର୍ମାଣ ହେବ ପକ୍କା ରାସ୍ତା, କେବେ ଉପକୃତ ହେଉଛନ୍ତି ତାଲଗୁଡ଼ ଗ୍ରାମବାସୀ, ତାହା ଏବେ ଦେଖିବାକୁ ରହିଲା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ।